ଆଜି ଆମର ଫ୍ୟାନ୍ସ ଅଫ୍ ଖାରବେଳ ସ୍ୱାଇଁର ତର୍କ ବିତର୍କ ପ୍ରୋଗ୍ରାମକୁ ଆପଣଙ୍କୁ ସ୍ୱାଗତ କରୁଛୁ। ପ୍ରଥମେ ଆମେ ଆମର ଦର୍ଶକ ବନ୍ଧୁମାନଙ୍କୁ ଆପଣଙ୍କର ପରିଚୟ ପ୍ରଦାନ କରୁଛୁ। ଆପଣ ହେଉଛନ୍ତି ଉତ୍କଳ ଭାରତ ପାର୍ଟିର ରାଜ୍ୟ ଯୁବ ସଭାପତି ଜଗଦୀଶ ପ୍ରଧାନ ମହୋଦୟ। ଜଗଦୀଶ ବାବୁ, କିଛି ଦିନ ତଳେ ଆପଣଙ୍କର ଫେସବୁକରେ ଗୋଟିଏ ପୋଷ୍ଟ ଆସିଥିଲା। ସେ ପୋଷ୍ଟରେ ଆପଣ ଲେଖିଥିଲେ ଯେ ଯେଉଁ ଶିକ୍ଷକମାନେ ସ୍କୁଲରେ କାହିଁକି କିରାଣୀ ରଖାଯାଉନି, ଶିକ୍ଷକମାନେ କାହିଁକି ପିଲାମାନଙ୍କୁ ପଢେଇବେ, ତା ସହିତ ସେମାନଙ୍କୁ ଖାଇବାକୁ ଦେବେ, ଏସବୁ ଶିକ୍ଷକମାନେ କାହିଁକି କରିବେ, ଏଇଭଳି ଗୋଟିଏ ପୋଷ୍ଟ ଆପଣଙ୍କର ଆସିଥିଲା। ତା ବିଷୟରେ ଟିକେ ଖୋଲିକି କହିବେ କି ଆପଣ? ନାଇଁ, ଦେଖନ୍ତୁ, ମୁଁ କିରାଣୀ ରଖିବା କଥାଟା ମୁଁ କାହିଁକି କହିଲି, କାରଣ ସ୍କୁଲର ଅଧିକାଂଶ କାମ ଶିକ୍ଷକ ମାନଙ୍କ ଦ୍ୱାରା କରାଯାଉଛି। ଇଏ ତ ପ୍ରଥମ କଥା। ଦ୍ୱିତୀୟ କଥା ହଉଛି କଣ, ଶିକ୍ଷକ ମାନଙ୍କୁ ସ୍କୁଲ କାମକୁ ଛାଡି ଅନ୍ୟାନ୍ୟ କାମ ମଧ୍ୟ କରାଯାଉଛି। ଯେମିତିକି ମୁଁ ଗୋଟେ ଉଦାହରଣ ଦଉଛି, ପ୍ରତ୍ୟେକ ସ୍କୁଲରେ ବର୍ତ୍ତମାନ ଯୋଉ ମିଡ୍ ଡେ ମିଲ୍ ହଉଛି, ସେ ମିଲ୍ ର ତାର ହିସାବ, ତାର ଟୋଟାଲ ଡିଟେଲ୍ସ ସେଇମାନେ ହିଁ ବୁଝୁଛନ୍ତି ପ୍ରଥମ। ଦ୍ୱିତୀୟ କଥା ହଉଛି ସ୍କୁଲରେ ଯୋଉ କାର୍ଯ୍ୟକ୍ରମ ହଉଛି, କୌଣସି ସୋସିଆଲ ସାମାଜିକ ସଚେତନତା, ସବୁ କିଛି ସେଇମାନେ ବୁଝୁଛନ୍ତି। ତୃତୀୟ ଜିନିଷ ହଉଛି ଭୋଟର କାର୍ଡ, ଆଧାର କାର୍ଡ, ରେସନ କାର୍ଡ, ସବୁ କିଛି କାର୍ଯ୍ୟକ୍ରମରେ ଏଇ ଶିକ୍ଷକ ମାନଙ୍କୁ ନିଯୁକ୍ତି କରାଯାଉଛି। ଏହାର ଫଳ କଣ ହଉଛି, ଆପଣ ଆଜି ଦେଖନ୍ତୁ ସବୁ ସରକାରୀ ସ୍କୁଲ ମାନଙ୍କରେ, ପ୍ରାଇମେରୀ ସ୍କୁଲ ମାନଙ୍କରେ ଶିକ୍ଷାର ମାନ କିଛି ବୃଦ୍ଧି ହଉନି। କେବଳ ସ୍କୁଲକୁ ଅତି ଗରିବ ସାଧାରଣ ପିଲାମାନେ ଯାଉଛନ୍ତି, ଟିକେ ଯୋଉମାନେ ସ୍ୱଳ୍ପ ସ୍ୱଚ୍ଛଳ ସେମାନେ ତାଙ୍କ ପିଲାକୁ ପଠଉନାହାନ୍ତି। ଆପଣ ଆହୁରି ଆଶ୍ଚର୍ଯ୍ୟ ହେବେ, ଯୋଉମାନେ ସେଠି ଟିଚର ଅଛନ୍ତି ସେମାନଙ୍କ ପିଲା ବି ସେ ସ୍କୁଲକୁ ଯାଉନି। ଏହାର କାରଣ କଣ? ଆପଣ କଣ ଭାବୁଛନ୍ତି, ଆପଣଙ୍କର ସରକାର ଆସିଲେ ଏ ବିଷୟରେ କଣ ପଦକ୍ଷେପ ନେବେ? ନାଇଁ, ଆପଣ ସରକାର ଆସିଲେ ତ ପଦକ୍ଷେପ ନେବୁ ସେଟା ନିଶ୍ଚିତ, କିନ୍ତୁ ବର୍ତ୍ତମାନ ଯୋଉ ସରକାର 18 ବର୍ଷ ଧରି ଶାସନ କରୁଛନ୍ତି, ସେ ସରକାରର ବି ପଦକ୍ଷେପ ନେବା ଜରୁରୀ ଯେ ଏସବୁ କାର୍ଯ୍ୟକ୍ରମକୁ ଶିକ୍ଷକ ମାନଙ୍କୁ ନିବୃତ୍ତ କରାଯିବା ଉଚିତ। କାରଣ ଆମେ ଯୋଉ ତାଙ୍କୁ ଦରମା ଦଉଛୁ, ଏବେ ତ ଦରମା ଆଉ ପ୍ରାଇମେରୀ ସ୍କୁଲରେ ଟିଚର ମାନଙ୍କର କମ ନାହିଁ, ସମସ୍ତେ ଅଧିକା ଦରମା ପାଉଛନ୍ତି। କିନ୍ତୁ ସେ ଦରମାରେ ସେମାନେ ଯଦି ଡାଲମା ଭାତ ବାଣ୍ଟିବେ, ଅଣ୍ଡା ହିସାବ ରଖିବେ, ପାଠ ପଢେଇବାଟା କେବେ ଗୁରୁତ୍ୱ ନାହିଁ, କେବଳ ତାଙ୍କର ରିପୋର୍ଟ ବନେଇବେ, ଏଇ ସବୁ କାର୍ଯ୍ୟକ୍ରମରେ ସେମାନେ ବ୍ୟସ୍ତ ରହୁଛନ୍ତି। ଆପଣ ଗୋଟେ ଉଦାହରଣ ନିଅନ୍ତୁ, ଶିଶୁ ମନ୍ଦିରରେ ମାତ୍ର 1500 ଟଙ୍କା ଦରମା ପାଇକି ବି ଶିକ୍ଷକ ମାନେ ନିଜର ଚେଷ୍ଟା ଏବଂ ନିଷ୍ଠା ବଳରେ ସେମାନେ ପିଲାଙ୍କୁ ଭଲ ରେଜଲ୍ଟ କରେଇ ପାରୁଛନ୍ତି। କିନ୍ତୁ ଗୋଟେ ବିଦ୍ୟାଳୟରେ, ସରକାରୀ ବିଦ୍ୟାଳୟରେ 40,000 ଟଙ୍କା ଦରମା ପାଇଲା ପରେ ବି ଶିକ୍ଷାର ମାନ ବୃଦ୍ଧି ପାଉନି। ସେମାନେ କଣ ଏତେ ଅଯୋଗ୍ୟ କି? ନା, କେବଳ ଏହାର ଏକମାତ୍ର କାରଣ ହଉଛି ଯେ ସେମାନଙ୍କୁ ଶିକ୍ଷାଠୁ ଅଲଗା କରି ଅନ୍ୟାନ୍ୟ କାମ କରି ତାଙ୍କୁ ମାନସିକ ଭାବେ ସେଇ ସବୁ କାମରେ ରଖୁଛନ୍ତି। ତେଣୁ ସେ ସବୁ କାମରୁ ନିବୃତ୍ତ ରହିଲେ ଶିକ୍ଷାର ମାନ ପୂର୍ବ ଭଳିଆ ପୁଣି